ବର୍ତ୍ତମାନ ଅଫିସ୍ ଯିବା ପାଇଁ ରେଡ଼ି। ଏବେ ଅଫିସ୍ ବାହାରିବେ, ଅଫିସ୍ ବାହାରିକି ବି ମଝିରେ ଜଗନ୍ନାଥ ମନ୍ଦିର ଯାଇକି ଅଫିସ୍ ଯିବା ଆଉ। ଚାଲ ଯିବା। କ'ଣ ସବୁ ସାଙ୍ଗମାନେ କ'ଣ କରୁଛନ୍ତି ଏବେ? ବଡ଼ ଦିନ ଆଗର ଡ୍ୟୁଟି ଶେଷ, ଖାଇକି ଖାଇବା ବି ଶେଷ ହେଇଗଲାଣି। ଆଜି ଭୋକ ଲାଗୁଥିଲା, ଟିକେ ଖାଇଦେଇଛି ଆଜି। ଆଉ ବର୍ତ୍ତମାନ ଏବେ ଚାଲିଛି ବସିକି ଟିକେ ଲାପଟପ୍ରେ ୟୁଟ୍ୟୁବ୍ ଦେଖିବା କଥା, ଆଉ ଟିକେ ହେଲେ ୟୁଟ୍ୟୁବ୍ ଆକାଉଣ୍ଟଟା ବି ଦେଖିବାକୁ ପଡ଼ୁଛି ନା, ସେ ଜିନିଷ ଟିକେ ଦେଖିକି ଚାଲିବ ଆଉ। ଏବେ ତ ଚାଲିଛି ଦେଖିବା ଟିକେ ୟୁଟ୍ୟୁବ୍ରେ, ଆଉ ଅଲଗା ୱେବସାଇଟ୍ ବି ଟିକେ ଚେକ୍ ହେଉଛି ଦେଖିବା ଅନଲାଇନ୍ ଡିଜିଟାଲ ଉପରେ ଚାଲୁ। ଆଉ ଆପଣମାନେ କ'ଣ ଚାଲିଛି ଏବେ? ଆପଣମାନଙ୍କର କ'ଣ ସବୁ ଯାଉଛନ୍ତି? ଗୋଟେ ଦିନ ଲାଇଭ୍ ଆସିବି, ଆମେ ସମସ୍ତେ ମିଶିକି କଥା ହେବା। ନେକ୍ସଟ ଶନିବାର ରବିବାର ଆଉ ଛୁଟି ଥାଉଛି ନା, ଶନିବାର ରବିବାର ଛୁଟି ଥାଉଛି, ଲାଇଭ୍ ଆସିବି ମିଶିକି କଥା ହେବା। ସମସ୍ତେ ଥିବେ କିନ୍ତୁ, ଯେତିକି ସବସ୍କ୍ରାଇବର ଭାଇମାନେ ମୋର ଅଛନ୍ତି ନିହାତି ଜଏନ୍ କରିବେ, ଆଉ ୟୁଟ୍ୟୁବ୍ରେ ଆସିବି ଲାଇଭ୍, ଏଇଟା ସବୁ ଦେଖିକି କାଢ଼ିବା ଆଉ।